ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଭୂଗୋଳ କାଳାଂଶରେ ପଢ଼ିବା ପ୍ରଥମ ପାଠ, ପୃଥିବୀ ଏବଂ ସୌରଜଗତର ଭୌଗୋଳିକ କାରଣ। ପୃଥିବୀକୁ ସୌରଜଗତର ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ କାହିଁକି? ପୃଥିବୀକୁ ସୌରଜଗତର ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ, କାରଣ ଏଠାରେ ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ଏଠାରେ ଜଳ, ବାୟୁ ଏବଂ ଅନ୍ୟାନ୍ୟ ଉପାଦାନ ରହିଥିବାରୁ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାମାନଙ୍କର ଏହା ଆଶ୍ରୟସ୍ଥଳୀ ଅଟେ। ଦ୍ୱିତୀୟ କାରଣ ଦର୍ଶାଅ। ପୃଥିବୀ ଜଳୀୟ ଗ୍ରହ ରୂପେ ପରିଚିତ, କିନ୍ତୁ ପାନୀୟ ଜଳର ସଙ୍କଟ ଏଠାରେ ଦେଖାଯାଏ କାହିଁକି? ପୃଥିବୀ ପୃଷ୍ଠର ଚାରି ଭାଗରୁ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ମହାକାଶରୁ ଅର୍ଥାତ୍ ଅନ୍ତରୀକ୍ଷରୁ ପୃଥିବୀ ନୀଳ ରଙ୍ଗର ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ ବା ଜଳୀୟ ଗ୍ରହ ବୋଲି କୁହାଯାଏ। କିନ୍ତୁ ଏହାର ତିନି ଭାଗ ଜଳରୁ ଅଧିକାଂଶ ଜଳ ସମୁଦ୍ର ଜଳ, ଯାହାକି ଲବଣାକ୍ତ, ପାନୀୟ ଉପଯୋଗୀ ନୁହେଁ, ପିଇପାରିବା ନାହିଁ। ତେଣୁ ପୃଥିବୀରେ ଜଳର ସଙ୍କଟ ଦେଖାଯାଏ। ତୃତୀୟ କାରଣ ଦର୍ଶାଅ। ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ଏହାର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଚତୁର୍ଥ ଭୌଗୋଳିକ କାରଣ ଦର୍ଶାଅ। ସୌରଜଗତର ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଚନ୍ଦ୍ର ଆମକୁ ବଡ଼ ଦେଖାଯାଏ କାହିଁକି? ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ ଅଟେ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଚନ୍ଦ୍ର ପୃଥିବୀର ନିକଟତମ ହୋଇଥିବାରୁ ଏହା ଆମକୁ ଆକୃତିରେ ବହୁତ ବଡ଼ ଜଣାପଡ଼େ। ଷଷ୍ଠ ଭୌଗୋଳିକ କାରଣ ଦର୍ଶାଅ। ନକ୍ଷତ୍ର ବା ତାରକା ଗୁଡ଼ିକ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି କାହିଁକି? ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ସୂର୍ଯ୍ୟଙ୍କଠାରୁ ସେମାନଙ୍କର ଅଧିକ ଆଲୋକ ଏବଂ ଉତ୍ତାପ ମଧ୍ୟ ରହିଛି। ମାତ୍ର ସେଗୁଡ଼ିକ ନକ୍ଷତ୍ର ଗୁଡ଼ିକ ଆମଠାରୁ ବହୁତ ଦୂରରେ ଅବସ୍ଥିତ, ତେଣୁ ସେଗୁଡ଼ିକ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ସପ୍ତମ କାରଣ ଦର୍ଶାଅ। ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ କାହିଁକି? ସୂର୍ଯ୍ୟ ଏକ ନକ୍ଷତ୍ର। ଅନ୍ୟ ନକ୍ଷତ୍ର ଅପେକ୍ଷା ସୂର୍ଯ୍ୟ ପୃଥିବୀର ନିକଟତମ ନକ୍ଷତ୍ର, ତେଣୁ ସୂର୍ଯ୍ୟ ଆମକୁ ଆକାରରେ ବହୁତ ବଡ଼ ଜଣାପଡ଼େ। ଅଷ୍ଟମ କାରଣ ଦର୍ଶାଅ। ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ? କାରଣ ପୃଥିବୀର ଚାରି ଭାଗରୁ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ପୃଥିବୀକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ନବମ କାରଣ ଦର୍ଶାଅ। ଚନ୍ଦ୍ରରେ ଜୀବଜଗତ ଦେଖାଯାଏ ନାହିଁ କାହିଁକି? ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ, ସେଠାରେ ଜଳବାୟୁ ନାହିଁ, ତେଣୁ ଚନ୍ଦ୍ରରେ ଜୀବଜଗତ ଦେଖାଯାଏ ନାହିଁ। ସମସ୍ତେ ଅନ୍ତରରୁ ଶୁଣିଲେ ଏବଂ ଦେଖିଲେ, ତେଣୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।